ଚୁଡ଼ିସାହିରେ ଖୁବ୍ ଧୁମଧାମରେ ରଜ ମହୋତ୍ସବ ଶେଷ ହେଲା। ଚୁଡ଼ିସାହିରେ 10ତମ ରଜ ମହୋତ୍ସବ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତ ଚୁଡ଼ିସାହିର ଗାୟତ୍ରୀ କ୍ଲବ କମିଟି ତରଫରୁ ଖୁବ୍ ଧୁମଧାମରେ ରଜ ପର୍ବ ପାଳନ କରାଯାଇଥିଲା। କେନ୍ଦୁଝର ଜିଲ୍ଲାର ମୁଖ୍ୟ ପର୍ବ ହେଲା ରଜ ପର୍ବ। ପ୍ରକୃତି ଉପାସକ ଭକ୍ତମାନେ ମାତା ବସୁମତୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଧରିତ୍ରୀ ମାତା ଋତୁମତୀ ଥିବାରୁ ବିଶ୍ୱାସ କରି 3 ଦିନ ହଳକର୍ଷଣ ନିଷେଧ କରାଯାଇଥାଏ। ଏହି ପର୍ବକୁ ବିଶେଷ ଭାବରେ କୁମାରୀ ଝିଅମାନେ ବିଧି ମଧ୍ୟରେ ପାଳନ କରିଥାନ୍ତି। ଏହି ରଜ ପର୍ବ 14 ତାରିଖରୁ ଆରମ୍ଭ କରି 17 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଧୁମଧାମରେ ପାଳନ କରାଯାଇଥିଲା। ଏହି କମିଟିର ମୁଖ୍ୟ ଆୟୋଜିତ ସୁରେନ ଦୋରାଇ ବୁରୁ, ବାବୁଲା ମୁଣ୍ଡା, ଦାମୋଦର ଦୋରାଇ ବୁରୁ, ଝାଡ଼େଶ୍ୱର ମୁଣ୍ଡା, ଗୁରୁଚରଣ ମୁଣ୍ଡା ସମେତ ଅନ୍ୟମାନେ ସହଯୋଗ କରିଥିଲେ। ରଜ ଦୋଳି ସହିତ ନାଚ ଗୀତ ଏବଂ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୂଜାପାଠ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଶେଷ ପର୍ଯ୍ୟନ୍ତ ମା ବସୁମତୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏହି ପର୍ବକୁ ଉପଭୋଗ କରିବା ପାଇଁ ଆଖପାଖର ଶହ ଶହ ଉପଭୋକ୍ତା ଏକାଠି ରୁଣ୍ଡ ହୋଇ ଭରପୁର ଉପଭୋଗ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।